ମୁଁ ହେଉଛି ମିଠା ପିଜୁଳି। ମୁଁ ଯେତେବେଳେ ଫଳେ ଆକାଶରେ ତାରା ଫୁଟିଲା ଭଳି ଗଛ ସାରା ଭରି ହୋଇଯାଏ। ଦିନରେ ତ ପକ୍ଷୀ ଆଉ ଲୋକମାନେ ଯାହା ଖାଆନ୍ତି ଖାଆନ୍ତି, ରାତିରେ ବି ଓଧ ଆଉ ବାଦୁଡ଼ି ମୋ ପାଖ ଛାଡ଼ି ଯାଆନ୍ତିନି। ଚୁଆଲି ମୋ ଘରଟା ହେଉଛି ଭିଲେଜ ଗାର୍ଲ ଦିଦିର ଘର ପଛପଟେ। ପାଇଁ ଆମ ଦିଦିଙ୍କ ମାଧ୍ୟମରେ ମୁଁ ଆଜି ୟୁଟ୍ୟୁବରେ ପହଞ୍ଚି ପାରିଛି। ମାନେ ମୋତେ ବ୍ଲାକ୍ ସଲ୍ଟ, ଚିଲି ପାଉଡର୍ ଆଉ ଚାଟ୍ ମସଲା ଦେଇ ଟିଭି ଦେଖୁ ଦେଖୁ ବି ଖାଇପାରିବେ। ଦିଦି ବନାଉଥିବା ଡ୍ରିଙ୍କସ୍ ଭଳି ଆପଣମାନେ ଆଇସ୍ ପକାଇ ମୋତେ କୁଲ୍ କରି ପିଇପାରିବେ। ମୋତେ ପିଇବା ମାତ୍ରକେ ଆପଣମାନଙ୍କ ମନ ସହିତ ପେଟ ବି ଥଣ୍ଡା ହୋଇଯିବ। ଯଦି ମୋ ଆତ୍ମକାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନଙ୍କ ପ୍ରିୟଜନମାନଙ୍କ ପାଖକୁ ସେୟାର କରିକି ମୋତେ ପହଞ୍ଚାନ୍ତୁ। ଟିକେ କହି ରହୁଛି, ଇତି ତୁମର ପ୍ରିୟ ପିଜୁଳି। ଧନ୍ୟବାଦ।